ଧାନକିଣାରେ ଆଉ ବରଦାସ୍ତ କରାଯିବନି ଦୁର୍ନୀତି। ମଣ୍ଡିରେ ଚାଷୀଙ୍କ ଧାନର ହେବନି କଟନି ଛଟନି। ଠିକ୍ ସମୟରେ ଉଠିବ ଧାନ, 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏଥର ଧାନକିଣାରେ ହେବ ସ୍ୱଚ୍ଛତା। ଯଦି କେହି ଦୁର୍ନୀତି କରେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଞ୍ଜାମରେ ସମୀକ୍ଷା କରି ରୋକଠୋକ୍ ଶୁଣାଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଯାଇ ମଣ୍ଡିର ସ୍ଥିତି ପରଖିବା ସହ ଚାଷୀଙ୍କ ସହ କରିଛନ୍ତି ଆଲୋଚନା। ଚାଷୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି, ପିଇବା ପାଣି ବସିବା ବ୍ୟବସ୍ଥା ମଧ୍ୟ କରାଯିବ। ଠିକ୍ ସମୟରେ ଧାନ ଉଠିବ, 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯେଉଁ ମିଲରମାନେ ଚାଉଳକୁ ରିସାଇକ୍ଲିଂ କରୁଛନ୍ତି, ଚାଉଳକୁ ନେଇ ଠକୁଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ମନ୍ତ୍ରୀ। ନଭେମ୍ବର ତୃତୀୟ ସପ୍ତାହରୁ ଚାଷୀଙ୍କୁ ସବସିଡି ମିଳିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ସିଷ୍ଟମଟାକୁ ଦେଖୁଥିଲୁ, ପ୍ରକୃତରେ ପ୍ରୋକ୍ୟୁରମେଣ୍ଟ ଆଗକୁ ହେବାକୁ ଯାଉଛି, ସେ ପ୍ରୋକ୍ୟୁରମେଣ୍ଟ ପାଇଁ ଜିଲ୍ଲା କେତେ ପ୍ରସ୍ତୁତ ଅଛି। ଦେଖିଲି ଯେ ଜିଲ୍ଲା ପୁରା ପ୍ରସ୍ତୁତ ଅଛି। ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଭଲ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ ଏବଂ ଏଇଥରକ କୌଣସି କଟନି ଚଟନି ହେବ ନାହିଁ। ପିଇବା ପାଣି ବସିବା ବ୍ୟବସ୍ଥା, ତାଙ୍କର ଠିକ୍ ସମୟରେ ଧାନ ଉଠିବା ଏବଂ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବା। ମିଲର ମାନେ ଦେଖନ୍ତୁ, ମିଲର ମାନେ ଭଲ ମିଲର ବି ଅଛନ୍ତି, ସବୁ ମିଲର ଅସାଧୁ ନୁହନ୍ତି। ଯେଉଁମାନେ ଏଇ ଅସାଧୁ କାମ କରୁଛନ୍ତି, ଚାଉଳ ରିସାଇକେଲିଂ କରୁଛନ୍ତି, ଯାହା କରୁଛନ୍ତି, ତାକୁ ଆମେ ଆଜି ତାଗିଦ କରିଛୁ ଯେ ଯେମିତି ସେଗୁଡ଼ା ନ ହୁଏ। ଆମେ ଦେଖିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଆକ୍ଚୁଆଲି ଯେହେତୁ ଆମର ହେଇପାରିନି ଏବେ ପାଇଁ ବୋଲିକି, ବର୍ତ୍ତମାନ ପାଇଁ ବୋଲି ଆମର ପ୍ଲାନ୍ ଅଛି କି ଗୋଟେ ଅସ୍ଥାୟୀ ମଣ୍ଡି କରିବା, ମାଟି ପୋତିକିରି ବି ଯାହା ବି। ଆଉ ଆମର ଏଠି ତ ସୋସାଇଟିରେ ସବୁ ଫ୍ୟାସିଲିଟିସ୍ ଅଛି କି ଆମେ ଏଠି ସିସିଟିଭି କ୍ୟାମେରା ଲଗେଇକିରି ଡାଇରେକ୍ଟ ଆମେ କଣ୍ଟ୍ରୋଲ ବି କରିପାରିବୁ। ଆଉ ତା ଛଡ଼ା ଏଇଥର ତ ଆମର ଗଞ୍ଜାମ ଜିଲ୍ଲାରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଛି, ସୋଦ୍ୱାରା କି ପ୍ୟାଡ଼ି ଉଠିଲା ନା ନାହିଁ, ଆମର ମଣ୍ଡି ଆମ ସୋସାଇଟି କିଣିଲେ ନା ନାହିଁ, ସବୁ ରିଅଲ ଟାଇମ୍ରେ ଆମେ ଟ୍ରାକ୍ କରିପାରିବୁ। ଯେ ମନ୍ତ୍ରୀ ଆସିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ଧାନ ବର୍ତ୍ତମାନ ଆଗାମୀ ଖରିଫ 24-25 ପାଇଁ ଯେଉଁ ଧାନ କିଣା ହେବ, ସେ ଧାନ କ୍ରୟ ଋତୁରେ ଆମର ଧାନ କିଣିବା ପାଇଁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ସମ୍ପର୍କରେ ସେ ସମୀକ୍ଷା କରି ଏବଂ କେତେକ ମଣ୍ଡି ବୁଲି ସେ ଦେଖିବେ ଆମେ କି ପ୍ରକାର ପ୍ରସ୍ତୁତି ରହିଛି ଆମର ଧାନ କିଣା ପାଇଁ, ସେଇଟାକୁ ସମୀକ୍ଷା କରିବା ପାଇଁ ଏବଂ ଗୋଟେ ମଣ୍ଡି ବୁଲି କେତେକ ମଣ୍ଡି ବୁଲି ସେ ଦେଖିବେ ଆମେ ଆଗାମୀ ଧାନ କିଣା ଋତୁ ପାଇଁ କେତେ ମାତ୍ରାରେ ପ୍ରସ୍ତୁତ ହେଉଛୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା। ଧାନ କିଣା ସମୟରେ ବିଧାୟକମାନେ ମଧ୍ୟ ଅଞ୍ଚଳ ବୁଲି ଧାନ କିଣା ପ୍ରକ୍ରିୟାର ସ୍ଥିତି ପରଖିବେ। ପ୍ରତି ମଣ୍ଡି ପିଛା ଜଣେ ନୋଡାଲ ଅଫିସର ଓ 4-5 ମଣ୍ଡି ପାଇଁ ଜଣେ ସୁପରଭାଇଜର ରହିବେ। ଚଳିତ ବର୍ଷ ରାଜ୍ୟର ଏଜେନ୍ସି ବ୍ୟତୀତ କେନ୍ଦ୍ର ସରକାରଙ୍କ ଏଜେନ୍ସିକୁ ମଧ୍ୟ ଧାନ କିଣା ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷ ଯେଉଁମାନେ ଧାନ କିଣା ଭଲ କରିବେ ଆସନ୍ତା ବର୍ଷ ସେମାନେ ରହିବେ, ଅନ୍ୟମାନେ ବିଦା ହେବେ ବୋଲି କହିଛନ୍ତି ମନ୍ତ୍ରୀ। ଜିଲ୍ଲାପାଳଙ୍କ ବୈଠକ ସରିବା ପରେ ଛତ୍ରପୁର ବ୍ଲକ ରୁକୁଣୀ ଗାଁରେ ଥିବା ସୋସାଇଟି ପ୍ୟାକ୍ସକୁ ଅଚାନକ ପରିଦର୍ଶନରେ ଯାଇ ବ୍ୟବସ୍ଥା ପରଖିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ ଖାଉଟି କଲ୍ୟାଣ ମନ୍ତ୍ରୀ। ଏ ମଣ୍ଡିର ଅବସ୍ଥା ବି ଦେଖିଲି, ମଣ୍ଡି ବ୍ୟବସ୍ଥିତ ଅଛି, ସବୁ ପ୍ରକାର ସିସିଟିଭି କ୍ୟାମେରା ଲାଗିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ସବୁ ହେଇଛି, କିନ୍ତୁ ଏହାର ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଗାମୀ ଦିନମାନଙ୍କରେ କୌଣସି ଅଭାବ ରହିବ ନାହିଁ, ସରକାର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ରଖିବ। ଗଞ୍ଜାମ ଜିଲ୍ଲାରେ ତ୍ୱରାନ୍ୱିତ ହେବ, ଯେତେ ଗୁଡ଼ିଏ କାମ ସବୁ ହେଇନାହିଁ ହେବ, ଏ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ କରିବ। ଆମେ ଚାଷୀଙ୍କୁ ଆୱାରନେସ୍ କରିଛୁ ଯେ ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ଧାର୍ଯ୍ୟ ମାନ ଯେଉଁ ଅଛି ସେ କ୍ୱାଲିଟିର ଧାନ ଆଣିବେ, ଆଉ ଆଇରେ କଟନି ଛଟନି ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଏଠି ପିଣ୍ଡି ପାଇଁ ମଧ୍ୟ ପଇସା ଅଲରେଡ଼ି ସାଙ୍କ୍ସନ୍ ହେଇଛି, ସେ ଅଲରେଡ଼ି ଟେଣ୍ଡର ବି ସରିଛି, ଜାଗା ବି ନିରୂପଣ ହେଇଛି, ସେ ଜାଗାରେ ହେବ। ଆମେ ଏ ବର୍ଷ ପାଇଁ ବ୍ୟାପକ ପ୍ରସ୍ତୁତି କରିଛୁ, ତା ପାଇଁ ଜାଗା ବି ନେଇଛୁ, ଯାହା ହେଲେ ଟେମ୍ପରେରୀ ଜାଗା ନେଇଛୁ, ଆଉ ସରକାରଙ୍କୁ ଲିଖିତ ଅନୁରୋଧ କରିଛୁ କି ସେ ଜାଗା ଦେଉଛନ୍ତି, ଦେଲେ ଆମର କାର୍ଯ୍ୟକ୍ରମ ମଧ୍ୟ ହେବ। କଲେକ୍ଟରଙ୍କୁ ବି ଜଣେଇଛୁ, ଆଉ ବ୍ୟାଙ୍କକୁ ବି ଜଣେଇଛୁ, ଆଉ ଆଜି ମନ୍ତ୍ରୀଙ୍କୁ ବି ଜଣେଇଲୁ, ଆଗାମୀ ଦିନରେ କରିବୁ। ଗତ 24 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଥିବାବେଳେ ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଥିଲେ ଚାଷୀ, ଆଉ ଏବେ ନୂଆ ସରକାର ଆସିବା ପରେ ଚାଷୀ ମଣ୍ଡିରେ କେତେ ସୁବିଧା ପାଉଛନ୍ତି ତାହା ଦେଖିବାର ବାକି ରହିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।